ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଆଜିର କାହାଣୀଟି ପୁଅମାନଙ୍କ ପାଇଁ, ଯେଉଁମାନେ କହନ୍ତି ପୁଅମାନେ ବଦଳିଗଲେ। କାହିଁକି ପୁଅମାନେ ବଦଳିଗଲେ? ସମସ୍ତଙ୍କର ଅଭିଯୋଗ ଥାଏ। ବାପା, ମା, ଭାଇ, ଭଉଣୀ, ବନ୍ଧୁ ବାନ୍ଧବ, ଗାଁରେ ସାଙ୍ଗମାନେ ସମସ୍ତେ କହନ୍ତି କି ନାଇଁ, ପୁଅଟା ବଦଳିଗଲା, ପୁଅଟା ବଦଳିଗଲା। କିନ୍ତୁ ପ୍ରକୃତରେ ପୁଅ ବଦଳେ ନାହିଁ, ତାକୁ ସମୟ ପରିସ୍ଥିତି ବଦଳାଇ ଦେଇଥାଏ। କାହିଁକି? ସେ ସମୟ ଚାପରେ, ପରିସ୍ଥିତି ଚାପରେ, ଫ୍ୟାମିଲି ଚାପରେ ସେ ନିଜ ନିଜ ଚେଞ୍ଜ ହେଇଯାଏ। କିନ୍ତୁ ଯିଏ ସମସ୍ୟାରେ ଖାପ ଦେଇକି ସମସ୍ୟା ବାହାର କରି ରହିପାଇଲା, ସେ ପୁଅ ଜିତି ପାଇଲା ଆଉ ସବୁ ଜାଗାରେ ଭଲ ହେଇକି ରହିପାଇଲା। ଆଉ ଯେଉଁ ପୁଅ ସମସ୍ୟାର ସମାଧାନ ନ ବାହାର କରିପାଇଲା, ସମସ୍ୟାକୁ ନେଇକି ଚଳିପାଇଲା ନାହିଁ କି ବାଟ ଖୋଜି ପାଇଲା ନାହିଁ, ଭିତରେ ଭିତରେ ଜଳି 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 ସେ ନିଜକୁ ହାରିଦିଏ, ନଚେତ୍ ଦୁନିଆ ଆଗରେ ହାରିଯାଏ, ନଚେତ୍ ସେ ସମସ୍ତ ଆଗରେ ଦୋଷୀ ହେଇଯାଏ। କିନ୍ତୁ ପ୍ରକୃତରେ ପୁଅର ମନ, ପୁଅର ଦୁଃଖ କିନ୍ତୁ କେହି ବୁଝିପାରନ୍ତିନି। ଗୋଟେ ଭଉଣୀର ସବୁବେଳେ ଅଭିଯୋଗ ଥାଏ କି ମୋ ଭାଇ ବଦଳିଗଲା, ମୋ ଭାଇ ବାହାହେଲା ପୂର୍ବରୁ ତ ଏମିତି ନଥିଲା, ବାହାହେଲା ପରେ ବଦଳିଗଲା। ମାଆଟା ବି କହେ କି ନାଇଁ, ମୋ ପୁଅ ବହୁତ ଭଲ ଥିଲା, ବହୁତ ଇଏ ଥିଲା, ଏବେ ମାଆ ବଦଳିଗଲା, ପୁଅ ବଦଳିଗଲା। କାହିଁକି ବଦଳିଗଲା? ସମୟ, ସମୟ, ପରିସ୍ଥିତି, ଘର ସଂସାର ସବୁ କିଛି ତାକୁ ବଦଳାଇ ଦିଏ। ଯେଉଁ ପୁଅ ଘରେ ଛୋଟ ଛୋଟ ଜିନିଷ ପାଇଁ କଳି ଝଗଡ଼ା କରେ, ଝଗଡ଼େ, ଆଜି ସେଇ ପୁଅ ଶାନ୍ତ ହେଇଯାଇଛି। କାହିଁକି? ସେ ପରିବାର ପାଇଁ। କାହିଁକି? ଯେଉଁ ଭାଇ ଛୁଆବେଳେ ଭଉଣୀମାନଙ୍କ ସହିତ ଯାହା ବି ଖାଇବା ଆସିଥାଏ, ତା ସହିତ ଲଢ଼େଇ କରି, ଝଡ଼େଇ କରି ସବୁ ଏକା ଅଧିକା ଖାଇଦିଏ, ଆଜି ସେଇ ଭାଇ ନିଜ ଭଉଣୀ ପାଇଁ କି ନିଜେ ପଛେ ନ ଖାଇବା ତ ଭଉଣୀ ପାଇଁ ଦିଏ। କାହିଁକି? ସେ ଭଉଣୀର ସୁଖ ପାଇଁ। ସେଇ ସକାଶେ ଆଜିର ସମୟ ଏତିକି ରଖୁଛି। ଆଉ କେତେବେଳେ ନେକ୍ସଟ ଟାଇମ୍ରେ କଥାବାର୍ତ୍ତା ହେବା। ଆଜି ତ ପ୍ରାୟ ଇଏ ହେଲାଣି। ଏତିକିରେ ରହୁଛି ଆଜ୍ଞା, ପରେ କଥା ହେବା। ବାଏ।